ମୃତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ବିତିଗଲାଣି 2 ମାସ। ହତ୍ୟା ନା ଆତ୍ମହତ୍ୟା ନା ସାଧାରଣ ମୃତ୍ୟୁ, ନିଶ୍ଚିତ ଭାବରେ ଏହା ଉପରୁ ପରଦା ହଟେଇ ପାରୁନି ପୁଲିସ ବା ପ୍ରଶାସନ। ନିଶ୍ଚିତ ଭାବରେ ଆମେ କହିପାରିବା 32 ଦିନ କାଳ ପୁଲିସ ତଦନ୍ତ କଲା, ତାପରେ କ୍ରାଇମବ୍ରାଞ୍ଚ ହାତକୁ ଦେଲା, କ୍ରାଇମବ୍ରାଞ୍ଚ ବି ଚୁପଚାପ ବସିଗଲା। ନିଶ୍ଚିତ ଭାବରେ ବର୍ତ୍ତମାନ ସୌମ୍ୟଙ୍କର ପରିବାର ଲୋକଙ୍କ ଆଖିରୁ ଲୁହ ସରୁନାହିଁ କି ମଧ୍ୟ ନ୍ୟାୟ ମଧ୍ୟ ମିଳିପାରୁନି। ତେଣୁ ସବୁଆଡୁ ବର୍ତ୍ତମାନ ନିରାଶ ହେଲା ପରେ ଆମେ କହିପାରିବା ସୌମ୍ୟଙ୍କ ଘର ଲୋକ ଗୋଟେ ପ୍ରକାର ଭାଙ୍ଗି ପଡ଼ୁଛନ୍ତି ଆଉ କାହା ଉପରେ ତାଙ୍କର ବିଶ୍ୱାସ ନାହିଁ ବୋଲି କହିଛନ୍ତି। ଆରି ଭିତରେ ଆମେ କହିପାରିବା ସୌମ୍ୟଙ୍କ ପାଇଁ ଖଇରା ବ୍ଲକର କିଛି ସ୍ଥାନୀୟ ଅଞ୍ଚଳର କିଛି ଲୋକ ଆଉଛି ରହିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ରବିବାର ଏକ ବୈଠକ କରିଥିଲେ, ଯେଉଁ ବୈଠକରେ ସୌମ୍ୟଙ୍କ ପରିବାରକୁ ଆମେ କହିପାରିବା ଯେ ପ୍ରକୃତ ହତ୍ୟାକାରୀ ଆମେ କହିପାରିବା ତାଙ୍କୁ ନ୍ୟାୟ ଦେବା ପାଇଁ କିଛି ସ୍ୱେଚ୍ଛାସେବୀ ସଂଗଠନ ଆଉ ସ୍ଥାନୀୟ ଲୋକ ଅଣ୍ଟା ଭିଡ଼ିଛନ୍ତି। ତେଣୁ ଗତ ରବିବାର ଆମେ କହିବା ରବିବାର ଦିନ ଏକ ବୈଠକ ବସିଥିଲା, ଯେଉଁ ବୈଠକରେ କଥା ହୋଇଛି ଯେ ଆସନ୍ତା 9 ତାରିଖରେ ଖଇରା ବ୍ଲକ ଖଇରା ହିଁ ବନ୍ଦ ରହିବ ଆଉ ସୌମ୍ୟଙ୍କ ହତ୍ୟାକାରୀଙ୍କୁ ନ୍ୟାୟ ଦାବି ପାଇଁ ଆମେ କହିପାରିବା ଦାବି କରାଯିବ। ସୌମ୍ୟଙ୍କ ହତ୍ୟାକାରୀଙ୍କୁ ଆମେ କହିପାରିବା ଯେ ହତ୍ୟା ତାଙ୍କୁ ହିଁ ଦଣ୍ଡ ମିଳୁ ଆଉ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳୁ, ଯାହା ବୈଠକରେ ଡିସିସନ୍ ହୋଇଛି ଆଉ 9 ତାରିଖ ଦିନ ଖଇରା ବନ୍ଦ ରହିବ। ପ୍ରଶାସନ ଆମେ କହିପାରିବା ପ୍ରଶାସନ ପୋଲିସ କ୍ରାଇମବ୍ରାଞ୍ଚ ସମସ୍ତେ ଚୁପ୍ ହୋଇଯାଇଛନ୍ତି। ଏହାରି ଭିତରେ ଆମେ କହିପାରିବା ଖଇରା ଅଞ୍ଚଳର ବୈଠକ ବସିଛି, ରବିବାର ଖଇରା ବ୍ଲକ ବନ୍ଦ ରହିବ। ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦାବିରେ ହିଁ ଏମିତି ବୈଠକ ବସିଛି, ଯାହା ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ ହିଁ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।